ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ଚିକେନ୍ ମସଲା। ଚିକେନ୍ ମସଲା କିମ୍ବା ଚିକେନ୍ ଝୋଳ ବି ଏହାକୁ କହିପାରିବେ। ଭୋଜି ଭଳି ଟେଷ୍ଟ ଆଜି ଆମେ ଘରେ ବନେଇବା, ତାହା ବି ବହୁତ ସହଜ ଉପାୟରେ। ଘରେ ଥିବା କିଛିଟା ଜିନିଷରେ ଆମେ ଏହି ତରକାରୀଟି ବନେଇବା। ଥରେ ରେସିପିଟି ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Welcome to my channel ରୋଷେଇ ୱିଥ୍ ସରିତା। ତ ଏଠି ମୁଁ ପ୍ରଥମେ ଅଧା କେଜି ଚିକେନକୁ ଭଲସେ ଧୋଇକି ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଲା ପତଲା କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଦୁଇଟି ଟମାଟୋକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ପ୍ରଥମେ ଗୋଟେ କଢ଼େଇରେ ସୋରିଷ ତେଲ ବ୍ୟବହାର କରିବା। 4 ବଡ଼ ଚାମଚ ତେଲ ନେବା। ସେଥିରେ କିଛି ଖଡ଼ା ମସଲା ଦେବା, ଯେମିତିକି ଡାଲଚିନି, ଗୋଲମରିଚ, ଲବଙ୍ଗ, ଅନାସୀ ଫୁଲ, ଅଳ୍ପ କିଛି ଜିରା। ଭାଜି ହେଲା ପରେ ସେଥିରେ ପିଆଜକୁ ପକାଇଦେବା। ପିଆଜକୁ ବି ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଅଳ୍ପ ବ୍ରାଉନ୍ ହେଇ ଆସିଲାନି। ସେଥିରେ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା। ମୁଁ ଏଠି 1.5 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ତ ଭଲସେ ଏହାକୁ କଷି ନେବା। ଭାଜି ହେଲା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଲଙ୍କା ଗୁଣ୍ଡ। ମସଲାକୁ ଭାଜି ନେବା। 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ। ମସଲାକୁ ପୁଣି 1 ମିନିଟ୍ ଭାଜି ନେବା। ଭାଜି ହେଲା ପରେ ସେଥିରେ ଟମାଟୋକୁ ଏଡ଼୍ କରିଦେବା। ଟମାଟୋକୁ ବି 2ରୁ 3 ମିନିଟ୍ ପୁରା ଭଲସେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଟମାଟୋ ବି ଭଲସେ କଷି ହେଇ ଆସିଲାନି। ପୁଣି ଆଉ 1 ମିନିଟ୍ ଏହାକୁ ଭାଜି ନେବା। ସେଥିରେ ଆମେ ଚିକେନକୁ ପକାଇଦେବା। ଗୋଳେଇ ନେବା। ଗ୍ୟାସକୁ ମିଡ଼ିୟମ୍ କରିକି ଏହାକୁ ଭଲସେ କଷି ନେବା, ଯାହାଦ୍ୱାରା ଚିକେନର ପାଣି ପୁରା ଶୁଖିଯିବ। କଭର୍ କରିକି 2ରୁ 3 ମିନିଟ୍ ଏହାକୁ ମିଡ଼ିୟମ୍ ଗ୍ୟାସରେ ଫ୍ରାଏ କରିବା। 2ରୁ 3 ମିନିଟ୍ ହେଲା ପରେ ଦେଖନ୍ତୁ, ପୁରା କଷି ହେଇକି କଲର୍ ବି ବହୁତ ଭଲ ଦେଖାଯାଉଛି। ଏଠି ଲୁଣ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ। ପୁଣି କଷି ନେବା। ଆଳୁକୁ ବି ସେଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଆଳୁକୁ ଛାଣିକି ବି ନେଇପାରିବେ। ପୁଣି କଭର୍ କରିକି ଅଳ୍ପ ଅଳ୍ପ କରିକି ଆମେ ଏହାକୁ ମଝିରେ ମଝିରେ ଭାଜି ନେଉଥିବା। ତ ଏଠି ଅଳ୍ପ ସିଝି ଆସିଲାନି। ସେଥିରେ ଆମେ କିଛି ଦହି ଏଡ଼୍ କରିବା। ମୁଁ ଏଠି ବଡ଼ 4 ଚାମଚ ଦହି ନେଇଛି। ଦହି ବେଶୀ ଖଟା ନେବେନି, ପ୍ୟାକେଟ୍ ବାଲା ଦହି ନେବେ। ତ ଏହାକୁ ଭଲସେ ଆମେ ମିକ୍ସ କରିବା। ଅଳ୍ପ ଭାଜି ହେଇ ଆସିଲା ପରେ ସେଥିରେ ଆମେ ପାଣି ଏଡ଼୍ କରିବା। ଦହିକୁ ପକାଇଲା ପରେ ଆମେ ଏହାକୁ 2ରୁ 3 ମିନିଟ୍ ହାଇ ଗ୍ୟାସ୍ରେ ଫ୍ରାଏ କରିନେବା। ତ ମୁଁ ଏଠି ଗରମ ପାଣି ବ୍ୟବହାର କରିଛି। ଚିକେନରେ କେବେ ବି ଗରମ ପାଣି ଦେଲେ ସେଥିରୁ ଆମିଷର ଯେଉଁ ବାସ୍ନାଟି ଆସେ, ସେଇଟା ଆସିବନି। ସେଥିପାଇଁ ଆମେ ସବୁବେଳେ ଚିକେନରେ ଗରମ ପାଣି ହିଁ ବ୍ୟବହାର କରିବା। ତ ଏହାକୁ ପୁଣି କଭର୍ କରିକି। 5ରୁ 6 ମିନିଟ୍ ମିଡ଼ିୟମ୍ ଗ୍ୟାସ୍ରେ ଫୁଟେଇ ନେବା। ତ ଏଠି ଅଳ୍ପ ସିଝି ହେଇ ଆସିଲାନି। ସେଥିରେ ମୁଁ ଅଧା ଚାମଚ ଗରମ ମସଲା ଏଡ଼୍ କରିଛି। ମିକ୍ସ କରିନେବା। ଅଳ୍ପ କିଛି ଧନିଆ ପତ୍ର ଏଡ଼୍ କରିଦେବା। ଆଉ 2 ମିନିଟ୍ ଏହାକୁ କଭର୍ କରିକି ଛାଡ଼ିଦେବା। ତ ଏଠି 2 ମିନିଟ୍ ହେଇଗଲାନି। ଚିକେନ୍ ବି ଭଲସେ ପୁରା ସିଝି ହେଇ ଆସିଲାନି। ତ ଥରେ ଏମିତି ରେସିପିଟି ଟ୍ରାଏ କରନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।